କୋଭିଡ୍ ହସ୍ପିଟାଲ ନିର୍ମାଣ ନାଁରେ ଅର୍ଥ ଶ୍ରାଦ୍ଧ ହୋଇଛି, ଏପରି ସାଂଘାତିକ ଅଭିଯୋଗ ଆଣି ଚର୍ଚ୍ଚାକୁ ଆସିଛନ୍ତି ବିଜେଡିର ବରିଷ୍ଠ ନେତା ତଥା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଦୈନିକ ସମ୍ବାଦପତ୍ର ସମ୍ବାଦର ସମ୍ପାଦକ ହିସାବରେ ସମ୍ପାଦକୀୟ ଲେଖି କୋଭିଡ୍ ହସ୍ପିଟାଲ ନିର୍ମାଣରେ ଅର୍ଥ ଶ୍ରାଦ୍ଧ ହୋଇଥିବାର ଅଭିଯୋଗ ଆଣିଛନ୍ତି ସୌମ୍ୟରଞ୍ଜନ। ଆମ ଘରର ହାଲଚାଲ ସ୍ତମ୍ଭରେ ଦୈତାରୀ ପଣ୍ଡାଙ୍କ ନୂଆ ସଣାପ ଶୀର୍ଷକ ଲେଖାରେ ରାଜ୍ୟ ସରକାରଙ୍କୁ ତେରଛା ବାଣ ମାରିଛନ୍ତି ସୌମ୍ୟରଞ୍ଜନ। ଆଉ ଏହି ଲେଖାରେ ସୌମ୍ୟରଞ୍ଜନ ରାଜ୍ୟରେ କୋଭିଡ୍ ହସ୍ପିଟାଲ ନାଁରେ କିପରି ଅର୍ଥ ଶ୍ରାଦ୍ଧ ହୋଇଛି ତାହାକୁ ନେଇ ଗୁମର ଖୋଲିଦେଇଛନ୍ତି। ନଜର ପକାନ୍ତୁ ସୌମ୍ୟରଞ୍ଜନଙ୍କ ଏହି ସମ୍ପାଦକୀୟ ଉପରେ। ଏଥିରେ ସିଧା ସିଧା ସେ ଉଲ୍ଲେଖ କରିଛନ୍ତି ଯେ ଲକ୍ଡାଉନ୍ ସମୟରେ ସରକାରୀ ଓ ବେସରକାରୀ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ଆନୁପାତିକ ଭାବେ କମିଛି। ବେସରକାରୀ ହସ୍ପିଟାଲରେ ଥିବା କର୍ମଚାରୀମାନଙ୍କୁ ଜଣାଥିବା ଖଟିଆ ହିସାବରେ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ, ଆଉ ଏପରି ସ୍ଥିତିରେ ସରକାର ଅନେକ କୋଭିଡ୍ ହସ୍ପିଟାଲ ବ୍ୟବସ୍ଥା କରୁଛନ୍ତି, ସେଥିରେ କେତେ ଟଙ୍କାର ଅର୍ଥ ଶ୍ରାଦ୍ଧ କରୁଛନ୍ତି ତାହା ତାଙ୍କୁ ଅଜଣା ନଥିବ କଥା କହି ସରକାରଙ୍କୁ କାଠଗଡ଼ାକୁ ଟାଣି ଆଣିଛନ୍ତି ସୌମ୍ୟରଞ୍ଜନ। ଗୋଟିଏ ପଟେ କୋଭିଡ୍ ମୁକାବିଲା ନାଁରେ ସରକାର ବାହାବା ମାରୁଥିବା ବେଳେ ସୌମ୍ୟରଞ୍ଜନଙ୍କ ଏହି ସମ୍ପାଦକୀୟ ଲେଖା କୋଭିଡ୍ ମୁକାବିଲାରେ ଚାଲିଥିବା ସରକାରୀ ବ୍ୟବସ୍ଥାର ଅସଲ ମୁଖା ଖୋଲିଦେଇଛି। ବ୍ୟୁରୋ ରିପୋର୍ଟ, ନର୍ଥ ଷ୍ଟଡିନ୍,